ସମଗ୍ର ଓଡ଼ିଶାରେ ରହିଛି ଅନେକ ଶୈବପୀଠ। ସେହି ପୀଠମାନଙ୍କ ମଧ୍ୟରେ ପ୍ରସିଦ୍ଧି ଲାଭ କରିଛି ବାବା ବାଲି କପିଳେଶ୍ୱରଙ୍କର ପୀଠ। ମାନସିକ କଲେ ପୂରଣ ହୁଏ ମନବାଞ୍ଛା, ତାଙ୍କ ନାମ ମାତ୍ରକେ ଯୋଡ଼ି ହୁଏ ଭାଙ୍ଗି ଯାଇଥିବା ହାଡ଼। ଆପଣ ଯଦି ପୁରୀଠାରୁ କୋଣାର୍କ ଅଭିମୁଖେ ଯାଉଥିବେ, ବାଟରେ ପଡ଼ିଥାଏ କପିଳେଶ୍ୱର ଛକ। ସେହିଠାରୁ ଗୋଟିଏ କିଲୋମିଟର ଭିତରକୁ ପ୍ରବେଶ କଲାପରେ ବାବା ବାଲି କପିଳେଶ୍ୱରଙ୍କ ମନ୍ଦିର ବିଦ୍ୟମାନ। ବାବାଙ୍କ ମହିମାରୁ ଦେଶ ବିଦେଶରୁ ମାନସିକଧାରୀ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି। ବାଲି ବନ୍ତରୁ ଆବିର୍ଭାବ ହୋଇଥିବାରୁ ଏହି ପୀଠ ବାବା ବାଲି କପିଳେଶ୍ୱର ନାମରେ ନାମିତ ହୋଇଛି ବୋଲି ଲୋକକଥା ରହିଛି। ଆଜକୁ ପ୍ରାୟ 200 ବର୍ଷ ପୂର୍ବରୁ ବାବାଙ୍କୁ ଏକ ବାଲି ବନ୍ତରୁ ଉଦ୍ଧାର କରାଯାଇ ସେହିଠାରେ ତାଙ୍କ ନୀତିକାନ୍ତି ଓ ପୂଜାର୍ଚ୍ଚନା ଆଦି କାର୍ଯ୍ୟ ହୋଇଆସୁଅଛି। କିମ୍ବଦନ୍ତୀ ରହିଛି, ଏକ କଳା ଗାଈର ଆଗମନରୁ ବାବାଙ୍କ ସନ୍ଧାନ ମିଳିଥିଲା। ଜଣେ ସାଧୁ କିଛି ଗାଈ ରଖିଥିଲେ, ତାଙ୍କ ଉଦ୍ଦେଶ୍ୟରେ ଏକ ବେହେରାକୁ ନିୟୋଜିତ କରିଥିଲେ। ଦୈନିକ ବେହେରା ଗାଈକୁ ଚରାଇବାକୁ ବଣକୁ ନିଅନ୍ତି। ସନ୍ଧ୍ୟା ହେବା ପୂର୍ବରୁ ବନ୍ତ ଉପରେ ଥିବା ଏକ ସ୍ଥାନରେ କୁଡ଼ିଆରେ ରୁହନ୍ତି। ଗୋଟିଏ କଳା ଗାଈ ବାଛୁରୀ ଛୁଆଟି ଜନ୍ମ ଦେଇଥିଲା। ସେହି ଗାଈର ପହ୍ନା ମଧ୍ୟ ବେଶ ବଡ଼ ଥିଲା, କିନ୍ତୁ କୁଡ଼ିଆକୁ ଫେରିଲା ପରେ ଆଉ କ୍ଷୀର ନଥାଏ। ଏଣୁ ସାଧୁ ଜଣକ ବେହେରାକୁ ପଚାରନ୍ତି, ଗାଈର କ୍ଷୀର ସବୁ କିଏ ନେଉଛି? କିନ୍ତୁ ବେହେରା ମଧ୍ୟ ତାହା ଜାଣିପାରେନି, ସତରେ କ୍ଷୀର ସବୁ ଯାଉଛି କୁଆଡ଼େ। ଦିନେ ବେହେରା ଜଣକ ଗାଈକୁ ପିଛା କରି ଦେଖିଲା ଯେ ଏକ ବଡ଼ ବାଲିବନ୍ତ ଉପରେ ଗାଈ ଛିଡ଼ା ହୋଇଛି, ଏକ ନାଗ ସାପ ତା ଚିରରୁ କ୍ଷୀର ପିଉଛି। ବାଲି କପିଳେଶ୍ୱର ହେଉଛନ୍ତି କପିଳ ମୁନି। ପ୍ରତ୍ୟେକ ଶିବ ମନ୍ଦିରରେ ଆପଣ ଦେଖିଥିବେ ମହାପ୍ରଭୁଙ୍କର କାହାର ତ୍ରିଶୂଳ ଚିହ୍ନ, ଲିଙ୍ଗରାଜଙ୍କର ଧନୁ ଚିହ୍ନ, ତେଣୁ ବାଲି କପିଳେଶ୍ୱର ହେଉଛନ୍ତି ଚକ୍ର ଚିହ୍ନ। ସିଏ ହେଉଛନ୍ତି ବିଷ୍ଣୁ ଅଂଶୀ। ତୁଳସୀ ପତ୍ରରେ ସେଠି ମହାପ୍ରଭୁଙ୍କର ନୈବେଦ୍ୟ କରାଯାଏ। ପ୍ରଥମରେ କପିଳ ମୁନି ରୂପରେ ବାଲି ବନ୍ତରୁ ଆବିର୍ଭାବ, ତେଣୁ ତାଙ୍କ ନାଁ ଦିଆହେଇଛି ବାଲି କପିଳେଶ୍ୱର। ମହାପ୍ରଭୁଙ୍କ ପାଖରେ କେବଳ ହିଁ ପେସେଣ୍ଟ ଆସୁଛନ୍ତି, ଏଇ ଗୋଡ଼ ହାତ ଭାଙ୍ଗିଥିବା, ଅଣ୍ଟା ଭାଙ୍ଗିଥିବା, ଏଇସବୁ ଫ୍ରାକ୍ଚର୍ ହୋଇଥିବା, ଏଇଥିପାଇଁ ଗାଡ଼ି ଆକ୍ସିଡେଣ୍ଟ, ଏଇ ପେସେଣ୍ଟ ସବୁ ଆସୁଛନ୍ତି। ଆପଣ ବି ଓଲ୍ଟପୁର ବି ଆପଣ ଯିବେ ବି ସିଏ ବି ବାଲି କପିଳେଶ୍ୱର ନାଁ କହିବେ। ସିଏ ତା ଦେଖି ପାଟି କରିଥିଲା, ଆଉ ସେଠାକୁ ଯାଇ ଦେଖିଲା ଯେ ସାପଟି ବନ୍ତ ଉପରେ ଥିବା ଏକ ଗାତ ଭିତରକୁ ପଶିଯାଉଛି। ବେହେରା ରାଗରେ ପାଞ୍ଚଣ ସାହାଯ୍ୟରେ ଗାତ ଭିତରକୁ ପାଞ୍ଚଣ ଭର୍ତ୍ତି କରିଥିଲେ। ତାପରେ ସାଧୁଙ୍କୁ ସମସ୍ତ କଥା କହିଥିଲେ, ଆଉ ସାଧୁଙ୍କୁ ମଧ୍ୟ ସେହି ରାତିରେ ଏକ ସ୍ୱପ୍ନ ଦେଶ ହୋଇଥିଲା। ସାଧୁ ସକାଳୁ ନିକଟରେ ଥିବା କିଛି ବ୍ୟକ୍ତିଙ୍କୁ ଏକାଠି କରି ସ୍ୱପ୍ନ ଦେଶ ସମ୍ପର୍କରେ ସମସ୍ତ କଥା କହି ପରାମର୍ଶ ଦେଇଥିଲେ। ଏଠାରେ ମହାଦେବ ବିରାଜିତ, ଏଣୁ ଏହାର ଚତୁଃପାର୍ଶ୍ୱକୁ ଖୋଳାଯାଉ। ତାପରେ ବାଲିବନ୍ତକୁ ଖୋଳାଯାଇଥିଲା। ପ୍ରଥମେ ଏକ ଶିବଲିଙ୍ଗର ଦର୍ଶନ ମିଳିଥିଲା। ଲିଙ୍ଗର ଉପରିଭାଗରେ ଗାଈର ଗୋଇଠି ଚିହ୍ନ ସାଙ୍ଗକୁ ଲିଙ୍ଗର ବାମ ପାର୍ଶ୍ୱରେ ଏକ ପାଞ୍ଚଣର ଦାଗ ଦେଖାଯାଇଥିଲା। ତାପରେ ସେଠାରେ ପୂଜାର୍ଚ୍ଚନା କରାଯାଇ ଏକ ଛୋଟ କୁଡ଼ିଆଟେ ନିର୍ମାଣ କରି ଦୈନିକ ପୂଜା ନୀତି କାର୍ଯ୍ୟ କରାଗଲା। ଏ ବାବାଙ୍କ ବିଷୟରେ କ'ଣ କହିବେ, ହାତ ଗୋଡ଼ ଭାଙ୍ଗି ଯାହା ବି ହେଇଯାଇଥିଲେ ବି ଯେତେ ଯେଉଁଠି ବି ଡାକ୍ତରଖାନା ଯାଆନ୍ତୁ, ଆପଣ ଯଦି ବାବାଙ୍କ ନାଁ ଧରିଛନ୍ତି ତାହେଲେ ସେ ପୁରାପୁରି ବି ସୁସ୍ଥ ହେବ। ମୋର ବି ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଦୀର୍ଘ 2 ବର୍ଷ ପଡ଼ିଥିଲି, ଏ ବାବାଙ୍କ ପାଇଁ ମୁଁ ଆଜି ଭଲ ହେଇଛି। ବାବା ବାଲି କପିଳେଶ୍ୱରଙ୍କ ପୀଠରେ ଗାଈ ଓ ମଇଁଷିଙ୍କର ଏକ ବଡ଼ ଗୋଠ ରହିଛି, ଆଉ ତାଙ୍କର ଲାଳନ ପାଳନ ପାଇଁ ବେହେରାଙ୍କର ବନ୍ଦୋବସ୍ତ କରାଯାଇଛି। ସକାଳ ଓ ସନ୍ଧ୍ୟାରେ ଗାଈ କ୍ଷୀରରେ କ୍ଷୀରି କରି ବାବା ବାଲି କପିଳେଶ୍ୱରଙ୍କ ନିକଟରେ ଲାଗି ହୋଇଥାଏ। କଳାକ୍ରମେ ବାବାଙ୍କ ମହିମା ବ୍ୟାପିବାରେ ଲାଗିଲା। ଗୋଡ଼ ହାତ ହାଡ଼ ଆଦି ଭାଙ୍ଗିଗଲେ ଲୋକ ଆସି ମାନସିକ କରି ବାଲି ବୋଳି ହୋଇଗଲେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଏ। ଏମିତିକି ବଡ଼ ବଡ଼ ମେଡିକାଲରୁ ହାଡ଼ ଭଙ୍ଗା ରୋଗୀ ଏଠାକୁ ଆସି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଠାକୁର ମୁଁ ପିଲାଦିନରୁ ଶୁଣିଛି, ଠାକୁର ଡାକ ଦେବତା ବୋଲିକା, ଯେତେବେଳେ ଯେଉଁ ଆଶା ଯିଏ କରନ୍ତି ସବୁ ପୂର୍ଣ୍ଣ ହୁଏ। ମୋ ପୁଅର ଆକ୍ସିଡେଣ୍ଟ ହୋଇଥିଲା, ମୁଣ୍ଡ ଯାଚା ହୋଇଥିଲା, ସେଥିରୁ ଦେବାକୁ ଆସିଛୁ। ମାନସିକ ପୁଅର ଆକ୍ସିଡେଣ୍ଟ ହେବାରୁ ତ ମୁଣ୍ଡ ଥିଲା ମାଳ ଦେବାର, ସେଥିପାଇଁ ଦେବାକୁ ଆସିଥିଲି।
ପ୍ରତିବର୍ଷ ଶିବରାତ୍ରିରେ ଲକ୍ଷାଧିକ ମାନସିକଧାରୀ ଭକ୍ତମାନେ ଉଜାଗର ହୋଇ ଶିବରାତ୍ରିରେ ଦୀପ ଜାଳି ଅଙ୍ଗଦାନ କରିଥାନ୍ତି। ନିଶନ୍ତକମାନେ ମଧ୍ୟ ଆସି କୁଆ ବସାଇ ପୂଜାର୍ଚ୍ଚନା କରି ସୁଫଳତା ଲାଭ କରିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।